ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଉ ଦେଖନ୍ତୁ, ମୁଁ ଗାଁରୁ ଫେରିବା ସମୟରେ ଶାଗ ଧରିକି ଆସିଛି। ଆଉ ଏଇଟା କେଉଁ ଶାଗ କହିଲେ, ଏଇଟା ହେଲା ଲଲିତା ଶାଗ। ଆଉ ଏଇ ଶାଗ ମୋତେ ଭାରି ପସନ୍ଦ। ମୁଁ ଗାଁରେ ଗଲେ ଏଇ ଶାଗ ଦେଖିଲେ ସାଙ୍ଗରେ ନେଇକି ଆସେ। ଆଉ ଏଇ ଶାଗ ମୁଁ ଫ୍ରିଜରେ କିଛି ଦିନ ରଖିଦିଏ ଆଉ ଅଳ୍ପ ଅଳ୍ପ କରି ରୋଷେଇ କରିକି ଖାଏ, କାରଣ ଏଇ ଶାଗ ମୋତେ ଭାରି ପସନ୍ଦ। ଘରେ ଯଦି 3-4 ପ୍ରକାର ରୋଷେଇ ହେଇଥିବ, ମୁଁ ସେଗୁଡ଼ିକ ଦେଇ ନ ଖାଇକି ଏଇ ଲଳିତା ଶାଗ ଦେଇ ଭାତ ଖାଇଦେବି, ମୋତେ ଏତେ ପସନ୍ଦ ଲାଗେ। ତ ଦେଖନ୍ତୁ, ମୁଁ ଶାଗ ଗୁଡ଼ିକୁ ଏଇନେ ବାଛି ନେବି ଭଲସେ, ଗୋଟେ ଗୋଟେ କରି ପତ୍ର ଛିଣ୍ଡେଇ ନେବି ଏମିତି ଭଲସେ। ତ ଏଇ ଶାଗ ଦେଖିବାକୁ ବି ବହୁତ ହି ସୁନ୍ଦର ଆଉ କେମିତି ନରମ, ମୋତେ ବହୁତ ହି ଭଲ ଲାଗେ। ତ ଏଇ ଶାଗ ଗୁଡ଼ିକୁ ମୁଁ ଗୋଟେ ଗୋଟେ କରି ଏଇନେ ବାଛି ନେବି। ମୋର ଶାଗ ଗୁଡ଼ିକୁ ବଛା ସରିଯାଇଛି। ଏଥର ମୁଁ ଶାଗ ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଏଗୁଡ଼ିକୁ କାଟିକି ତାପରେ ଭଲସେ ଧୋଇଦେବି। ମୋର କଟା ସରିଗଲାଣି। ଏଗୁଡ଼ା ଭଲସେ ଧୋଇକି ମୁଁ ପାଣି ଝଡ଼େଇ ଦେବି। ତାପରେ ଯିବା, ଚାଲ ରୋଷେଇ କରିବା। ତେଲ ଗରମ ହେଇଗଲେ ତେଲରେ ଦେଇଦେବା ପିଆଜ, କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେବା, ଆଉ ଦେଇଦେବା ବଟା ରସୁଣ 1 ଚାମଚ, ଲୁଣ ପରିମାଣ ଅନୁଯାୟୀ ଦେବା ଆଉ ହଳଦୀ ଗୁଣ୍ଡ ଦେବା। ବାସ୍ ଏତିକି, ଆଉ କିଛି ପଡ଼ିବନି ଏଇ ଶାଗରେ। ବାସ୍ ଏତିକି ପକେଇକି ତାପରେ ଏଗୁଡ଼ାକୁ ଏମିତି ହାଲକା ଟିକେ ଭଜା କରିଦେବା, ଦେଇକି ପାଣି ଦେଇଦେବା। ପାଣି ଫୁଟି ଆସିଲେ ଆମେ ସେଥିରେ ଦେଇଦେବା ଶାଗ। ଦେଖ, ଏଥର ପାଣି ଫୁଟିଗଲା। ଏଥର ଧୋଇ ରଖିଥିବା ଶାଗ ଗୁଡ଼ିକୁ ଦେଇଦେବା ଆମେ। ଶାଗ ଗୁଡ଼ିକୁ ସବୁତକ ଦେଲା ପରେ ଏମିତି ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଇକି କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ରୋଷେଇ କିଛି ସମୟ ଏଭଳି ଫୁଟିଲେ ରୋଷେଇ ଆମର ହେଇଯିବ। ତ ଆମର ଏଥର ଶାଗ, ଯେଉଁ ଲଳିତା ଶାଗ ରୋଷେଇ କମ୍ପ୍ଲିଟ୍। ତ ଏଥର ମୁଁ ଭାତ ଶାଗ ବାଢ଼ି ନେଲି ଆଉ ଖାଇବି। ମୋତେ ବହୁତ ଜୋରରେ ଭୋକ ଲାଗିଲା। ଆଉ ଏଇ ଶାଗ ଯେଉଁ ଦିନ ରୋଷେଇ କରେ, ମୁଁ ସେଇଦିନ ଅଲଗା ତରକାରୀ ଭାତ ସାଙ୍ଗରେ ଖାଏନି, ମୁଁ କେବଳ ଏଇ ଶାଗ ଦେଇ ଭାତ ଖାଏ। ଆଉ ଆପଣମାନଙ୍କୁ ଏଇ ଶାଗ ପସନ୍ଦ କି ନାହିଁ, କମେଣ୍ଟରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ଆଜିର ଏଇ ରେସିପିଟି ଭଲ ଲାଗିଥିଲେ, ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ। ଜୟ ଜଗନ୍ନାଥ।